ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କୁକୁର କାମୁଡ଼ିଲେ କେଉଁପରି ପଦକ୍ଷେପ ନେବାକୁ ପଡ଼ିଥାଏ, ସେହି ସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବା ପାଇଁ ଚାହୁଁଛି। ଆଉ ସେମିତିରେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଆପଣମାନଙ୍କୁ କେବେ କୁକୁର କାମୁଡ଼େ, ତେବେ ଚିନ୍ତା କରନ୍ତୁ ନାହିଁ। କାରଣ ଆପଣମାନେ ଯଦି ବି କୌଣସି ଡାକ୍ତରଙ୍କର ମାନଙ୍କର ସଚେତନ ନେଇପାରିବେ, ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଏବଂ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେବା ପାଇଁ ଚାହୁଁଛି କି କେବେ ବି କୁକୁର କାମୁଡ଼ିଲେ ବିଷ ହୋଇନଥାଏ, ବରଂ ଏହା ଏକ ପ୍ରକାରର ଜଳାନ୍ତକ ରୋଗ ହୋଇଥାଏ। ଏବଂ ହଁ, ଆପଣମାନଙ୍କୁ ଏହି କଥାର ସୂଚନା ମଧ୍ୟ ଦେବି କି ଆପଣମାନଙ୍କୁ ଜଳାନ୍ତକ ରୋଗ ସେତେବେଳେ ହେବ, ଯେତେବେଳେ ସେହି କୁକୁରଟିକୁ ସେହି ରୋଗ ହୋଇଥିବ। ହଁ, ଏହିଠାରେ ଆପଣମାନେ କହିବେ ଯେ ଆପଣମାନେ କେମିତି ଜାଣିବେ ସେହି କୁକୁରକୁ ଜଳାନ୍ତକ ରୋଗ ହୋଇଛି କି ନାହିଁ। ମୁଁ ଆଜି ଆପଣମାନଙ୍କୁ ଏହିଠାରେ ରୋଗ ହେବାର ସିମ୍ପଟମ୍ ବା ଲକ୍ଷଣ ବିଷୟରେ ଆପଣମାନଙ୍କୁ ଜଣାଇଦେବି କି ଆପଣମାନେ ନିଶ୍ଚିନ୍ତରେ ଜାଣିପାରିବେ ଆପଣଙ୍କୁ ଜଳାନ୍ତକ ରୋଗ ହୋଇଛି କି ନାହିଁ। ତେବେ ଯେତେବେଳେ ଆପଣଙ୍କୁ କୌଣସି ବି କୁକୁର କାମୁଡ଼ିଥାଏ, ସେହି କ୍ଷେତ୍ରରେ ଯଦି ସେହି କୁକୁରକୁ ଜଳାନ୍ତକ ରୋଗ ହୋଇଥାଏ, ତେବେ ସେହି କୁକୁରଟି 7ରୁ 8 ଦିନ ମଧ୍ୟରେ ହିଁ ମରିଯିବ। ଏହି କଥାକୁ ମନେ ରଖନ୍ତୁ। ଯଦି ତାହାକୁ କିଛି ରୋଗ ହୋଇନଥାଏ, ତେବେ ତାହାକୁ ଜଳାନ୍ତକ ରୋଗ ମଧ୍ୟ ହୋଇନାହିଁ ବୋଲି ଜାଣନ୍ତୁ। ସେମିତି ବେଳେ ଯଦି ଆମେ ଗାଁ ଗହଳିର କଥା କହିବା, ତେବେ ବହୁତ ଲୋକମାନେ ଏମିତି ହୋଇଥାନ୍ତି, ଯେଉଁମାନଙ୍କୁ କୁକୁର କାମୁଡ଼ିବା ମାତ୍ରେ ସେମାନେ ଡାକ୍ତରଖାନା ଯାଇ ଭ୍ୟାକ୍ସିନ୍ ନେଇଯାଆନ୍ତି। ହେଲେ ଆପଣମାନଙ୍କୁ ଯଦି କେବେ ମୋ କଥା ବିଶ୍ୱାସ ହେଉନାହିଁ, ତେବେ କୌଣସି ବି ଡାକ୍ତରଙ୍କ ସହିତ ପରାମର୍ଶ କରି ଏହି ବିଷୟରେ ଆପଣ ଜାଣିପାରିବେ। ଏମିତି ମଧ୍ୟରେ ଯଦି ଆପଣମାନେ ସେହି କୁକୁର ଉପରେ 10 ଦିନ ପର୍ଯ୍ୟନ୍ତ ନଜର ରଖିପାରୁନାହାନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଭ୍ୟାକ୍ସିନ୍ ନେଇଯାଆନ୍ତୁ, କାରଣ ଆପଣମାନଙ୍କ ପାଖରେ ସେହି କୁକୁରଟି ମରିବାର କୌଣସି ବି ପ୍ରମାଣ ନାହିଁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫଳରେ କି ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।